ଆଜି ଆମେ ପ୍ରସ୍ତୁତ କରିବା ପାଉ ଭାଜି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କିଛି ଟମାଟୋ, ପିଆଜ, ରସୁଣ, ପାଉ ଭାଜି ମସଲା, ବଟର୍, ଧନିଆ ପତ୍ର, ପୁଦିନା ପତ୍ର, ବାଦାମ, ଅଳ୍ପ କିଛି ଆଳୁ ଚପ୍, ପାଉ ଗୋଟେ ପ୍ୟାକେଟ୍। ପ୍ରଥମେ ଆମେ ସବୁ ପିଆଜ, ଅଦା, ରସୁଣକୁ ଚୁନ ଚୁନ କରି କାଟିଦେବା। ଅଳ୍ପ କିଛି ଘୁଗୁନି ନେଇଯିବା। ଅଦା, ରସୁଣ, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଳ୍ପ ବାଦାମ, ଲୁଣ, ଅଳ୍ପ କିଛି ଟମାଟୋ, ତେନ୍ତୁଳି, ଲଙ୍କା ପକାଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ପେଷ୍ଟକୁ କାଢ଼ିଦେବା। ଆଉ ଗୋଟେ ଜାରରେ ଅଦା, ରସୁଣ, ଟମାଟୋ, ପିଆଜ ଗୋଟିଏ ଅଦା ରସୁଣ ପେଷ୍ଟ ଆଉ ଗୋଟିଏ ପୁଦିନା ପତ୍ର, ଧନିଆ ପତ୍ର ପେଷ୍ଟ। କଢ଼େଇରେ ଅଳ୍ପ କିଛି ବଟର୍ ପକାଇବା। ବଟର୍ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପିଆଜ, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଭାଜିବା। ଭାଜି ହେଇସାରିଲା ପରେ ଯେଉଁ ଟମାଟୋ, ଅଦା, ରସୁଣ ପେଷ୍ଟ ଘୁଗୁନିରେ ପକାଇବା। ଅଦା, ରସୁଣ, ପିଆଜକୁ ଭାଜି ତା ଉପରେ ପକାଇବା। ଦେଖନ୍ତୁ, ଭାଜି ପ୍ରସ୍ତୁତ ହେଇଯାଇଛି। ତାକୁ କାଢ଼ି ବଟର୍, ପିଆଜ, ଧନିଆ ପତ୍ର ଆଉ ବାରିକ କଟା ହେଇଥିବା ସେଉ ପକାଇ ଘୋଡ଼େଇକି ରଖିଦେବା। ଆଉ ଗୋଟେ ତାୱାରେ ଗରମ କରିବା। ସେଥିରେ ଅଳ୍ପ କିଛି ବଟର୍ ପକାଇ ପାଉ ଗୁଡ଼ାକୁ ସେକିଦେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଉ ଭାଜି। ଏହାକୁ ଲେମ୍ବୁ ଲଙ୍କା ଦେଇ ଆପଣ ଖାଇପାରିବେ।